ସବୁ ବର୍ଗଙ୍କ ପାଇଁ କିଛି ସାମ୍ବିଧାନିକ ବ୍ୟବସ୍ଥା ଅଛି। ଆପଣମାନେ ଜାଣିଛନ୍ତି ଆଗରୁ ଏସ୍ ସି ଏସ୍ ଟି ମାନଙ୍କ ପାଇଁ ଶିକ୍ଷାରେ, ଚାକିରିରେ, ଆତ୍ମନିଯୁକ୍ତିରେ ତାଙ୍କ ପାଇଁ କିଛି ସଂରକ୍ଷଣ ବ୍ୟବସ୍ଥା ଅଛି। ସେଇଭଳି ସେଇ ବ୍ୟବସ୍ଥାରେ ପଛୁଆ ବର୍ଗମାନଙ୍କ ପାଇଁ ମଧ୍ୟ ଏକ ସଂରକ୍ଷଣ ବ୍ୟବସ୍ଥା ଅଛି। ଆମ ରାଜ୍ୟରେ ସେତେବେଳର ଜନଗଣନା ଆଧାରରେ ପଛୁଆ ବର୍ଗମାନଙ୍କ ସଂଖ୍ୟା 52% ଏବଂ ସେଇମାନଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ 27% ସଂରକ୍ଷଣ ଅନିଚ୍ଛାକୃତ ଭାବେ ହେଉ, ଉଦ୍ଦେଶ୍ୟମୂଳକ ଭାବରେ ହେଉ, ଷଡ଼ଯନ୍ତ୍ର କରିକି ହେଉ, ରାଜ୍ୟ ସରକାର ଏମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରି ରଖିଛନ୍ତି। ଏବେ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କଲେ ଯାହା ସଂରକ୍ଷଣ ଅଛି ମେଡ଼ିକାଲ କଲେଜରେ ତା ବାଦ ତାକୁ ଛାଡ଼ିକିରି, ତାକୁ ପ୍ରଭାବିତ ନ କରିକିରି ଆମେ 27% OBC ମାନଙ୍କୁ ଦେବୁ ମେଡ଼ିକାଲ ସିଟ୍। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରୁଥିବା ନେତୃତ୍ୱ, ଯେତିକି ସିଟ୍ ତାଠୁ ଏକ୍ସଟ୍ରା 27% ଦେବୁ ରାଜ୍ୟରେ। ମୋଦି ଆଉ ଗୋଟେ ନୂଆ କଥା କଲେ, ଯେଉଁ ସ୍ୱର ଉଠୁଛି ସଂରକ୍ଷଣ କ'ଣ ଠିକ, ଜାତିଭିତ୍ତିକ ସଂରକ୍ଷଣ ଠିକ, ଏ ବିଷୟରେ ବିବାଦ ଡିବେଟ୍ ଏସବୁ ଅଲଗା କଥା, କିନ୍ତୁ ଯେତିକି ବ୍ୟବସ୍ଥା ହେଇଛି ତା ଭିତରେ କ'ଣ କରାଯାଇପାରେ। ନରେନ୍ଦ୍ର ମୋଦି ବ୍ୟବସ୍ଥା କଲେ ଗୋଟେ 10% ସାଧାରଣ ବର୍ଗର ଗରିବ ଲୋକ, ଗରିବତମ ଲୋକ ତାକୁ ବି ସଂରକ୍ଷଣ ଦିଆଯାଉ, ସେ ବ୍ରାହ୍ମଣ ହଉ କି କରଣ ହଉ କି ସାଧାରଣ ବର୍ଗର, ଯେ ସେମାନେ ବି ପାଇପାରିବେ। ଓଡ଼ିଶାରେ ତାହା ଲାଗୁ ହେଉଅଛି କି ହେଉନାହିଁ, ଇଏ ଉତ୍ତର କ'ଣ ସୁପ୍ରିମକୋର୍ଟ ଅଟକେଇଛି ନା କେନ୍ଦ୍ର ସରକାର ଅଟକେଇଛି, ଇଏ ପ୍ରଶ୍ନ ଆମେ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛୁ। ମୋଦି କହିଲେ ପୂର୍ବ ଭାରତର ବିକାଶକୁ ଗୁରୁତ୍ୱ ଦିଆଯିବ କାହିଁକି ନା ପଛୁଆ ଅଛି, ଆମେ କହିଲେ ଗୋଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେବ କ'ଣ ପାଇଁ ନା ପଛୁଆ ଅଛି। ସେମିତି ଯେଉଁମାନେ ପଛୁଆ ରହିଯାଉଛନ୍ତି ଶିକ୍ଷାରେ, ଚାକିରିରେ, ଆର୍ଥିକ ଅବସ୍ଥାରେ, ରାଜନୀତି କ୍ଷେତ୍ରରେ, ତାଙ୍କୁ ବି ପ୍ରପର ପ୍ରତିନିଧିତ୍ୱ ଦେଲେ ତ ସେପଟେ ଉଠିବେ, ମୁଖ୍ୟ ସ୍ରୋତକୁ ଆସିବେ, ଏଥିରେ ରାଜନୀତି ନ ହଉ। ମୁଁ ନିବେଦନ କରୁଛି ନବୀନ ବାବୁଙ୍କୁ, ତାଙ୍କ ପରାମର୍ଶଦାତାମାନଙ୍କୁ, ଏଥିରେ ରାଜନୀତି ନ ହଉ। ମୁଁ ଜାଣିନି ନବୀନ ବାବୁଙ୍କ ପାଖରେ ଖବର ଅଛି ନା ନାହିଁ, ତାଙ୍କ ପରାମର୍ଶଦାତା ତାଙ୍କୁ ଏକଥା କହୁଛନ୍ତି ନା ନାହିଁ, କିନ୍ତୁ ଏଭଳି ଅଧିକ ଦିନ ଆଉ ସମ୍ଭାଳି ହେବ ନାହିଁ, ଏହାର ପ୍ରତିବାଦ ହେବ ସାରା ରାଜ୍ୟରୁ ହେବ। ଏବଂ 52% ଯେଉଁମାନଙ୍କୁ କୁହାଯାଉଛି ଏହା ଭିତରେ ତାଙ୍କ ସଂଖ୍ୟା ବହୁତ ଅଧିକ ହୋଇଛି, ସେ ସଂଖ୍ୟା ଆମେ ଜୋର ଦେଇ କହିବାନି, ଏଥିପାଇଁ ଏକ୍ଜାକ୍ଟ କାଲକୁଲେସନ୍ ଏବେ ହେଇନାହିଁ, କିନ୍ତୁ 52ରୁ ତ ଅଧିକା, ତେଣୁ ତାଙ୍କୁ ଆଉ ଉପେକ୍ଷା କରାଯାଇପାରିବ ନାହିଁ, ଏତିକି ମୋର ଆପଣମାନଙ୍କୁ ନିବେଦନ। ଏବଂ ଶିକ୍ଷା, ଚାକିରି, ଆତ୍ମନିଯୁକ୍ତି ସବୁ କ୍ଷେତ୍ରରେ ତାଙ୍କ ସାମ୍ବିଧାନିକ ଅଧିକାରରୁ ତାଙ୍କୁ ବଞ୍ଚିତ କରାଯାଉ, ଏ କଥା ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଖୁବ୍ ନିକଟରେ ଆମେ କମିଶନକୁ ଭେଟିବୁ, ପୁଣି ମୋତେ 27 ତାରିଖ ଦିନ ଆମେ ଏଇ କଥା କହିବା ପାଇଁ ଭେଟିବୁ, ଯେଉଁ ଉପଜାତି ଗୁଡ଼ିକ ଯାଇନାହାନ୍ତି SC BC ଅନ୍ତର୍ଭୁକ୍ତ ହେଇନାହାନ୍ତି, ତାଙ୍କୁ ଅନ୍ତର୍ଭୁକ୍ତ କରିବା ଦ୍ୱାରା ତୁମକୁ ଦାୟିତ୍ୱ ଦେଲେ କେନ୍ଦ୍ର, ବର୍ତ୍ତମାନ କେନ୍ଦ୍ର ଆଇନ ପାସ୍ କରିଦେଲା ରାଜ୍ୟର ଅଧିକାର, ରାଜ୍ୟ ଯାହାକୁ କହିବ ପଛୁଆ ସେ ହେଉଛି ପଛୁଆ। ୟା ବ୍ୟତୀତ କିଛିଙ୍କ ସ୍ୱର ଉଠିଥିଲା ଯେ ସେମାନେ OBCରେ ଯିବେ, SC BC ଅଛନ୍ତି, ତାଙ୍କ ସଂଖ୍ୟା ହେଉଛି ଏତିକି, ତାଙ୍କ ଆର୍ଥିକ ସ୍ଥିତି ଏହା, ତେଣୁ ସେମାନେ OBCରେ ଯିବେ, ସେଇଠି ଅଟକି ଯାଇଥିଲା। ଆଉ କମିଶନ ବସ ନଥିଲା ତ ହେବ କ'ଣ, ଏବେ କମିଶନ ବସିଲା, ତାଙ୍କୁ ଯେଉଁମାନେ OBCକି ଯିବା କଥା ଯାଆନ୍ତୁ, ଯେଉଁମାନଙ୍କୁ SC BC ନୂଆକିରି ସାମିଲ କରିବା କଥା ରାଜ୍ୟ ସରକାରଙ୍କର ଅଧିକାର, ସେ କମିଶନକୁ କହି ଏ କଥା କରନ୍ତୁ, ଆମେ ତ ଭେଟିବୁ, ରାଜ୍ୟ ସରକାର ବି ପ୍ରସ୍ତାବ ଦିଅନ୍ତୁ ଏଇ ଏଇମାନଙ୍କୁ OBCରେ, ଏଇମାନଙ୍କୁ SC BC ଅନ୍ତର୍ଭୁକ୍ତ କରାଯାଉ, ଆଉ ଯେଉଁମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି ତାଙ୍କୁ ତାଙ୍କ ନ୍ୟାର୍ଯ୍ୟ ଅଧିକାର ଦିଆଯାଉ, ଏଇଟା ହେଉଛି ଆମର ଦାବି ଆପଣମାନଙ୍କ ମାଧ୍ୟମରେ।